ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଉପବାସ। କ'ଣ ପ୍ରାର୍ଥନା କଲେ ମାଙ୍କ ଆଜି ମନ୍ଦିର ପ୍ରତିଷ୍ଠା? ମୁଁ କିଛି ମାଗିପାରିଲିନି, ପାସୁର ଦେଲି ଏ ମାଙ୍କ ପାଖରେ ବୁଲିଗଲେ ମାଙ୍କୁ ଦେଖିକି। ହଁ, ମାଙ୍କୁ ଦେଖି ବୁଲିଲି, ମୁଁ ଭାବିଥିଲି କ'ଣ ମା କହିବି ବୋଲିକିରି ସେଟା ପାସୁର ଦେଲି। ମାଙ୍କ ଜାଗାରେ ସତ କଥା କହୁଛି, ମୁଁ ପାସୁର ଦେଲି, ମୁଁ କେବେ ମାଗିପାରିନି। ମୁଁ ନା ଜଗନ୍ନାଥଙ୍କ ପାଖରେ କେ ମାଗିପାରିଛି, ତା ମାଙ୍କ ପାଖରେ କେ ମାଗିପାରିଛି, ମୋତେ ଯଥେଷ୍ଟ ଦେଇଛନ୍ତି, ମାଗିବି ଆଉ କ'ଣ। କେତେ ମୁଣ୍ଡିଆ ମାରିଲେ? ମୁଣ୍ଡିଆ ତ ବେଶୀ ମାରିଛି, ମୁଣ୍ଡିଆ ତ ବେଶୀ ମାରିଛି, ଆଉ କ'ଣ କରିବ, 101 ମୁଣ୍ଡିଆ ମାରିଛି। ଫୁଲ ବି ପକାଉଥିଲେ? ହଁ, ଫୁଲ ପକାଉ, ଗଣି ଗଣି। ହଁ, ହେଲେ ଆଉ ଗୋଟେ ଚିତ୍ର ବି ଦେଖିବାକୁ ମିଳିଲା ସାଥିରେ, କେଉଁଠି ନା କେଉଁଠି ବାହାରେ ତ ତର୍କ ବିତର୍କ ବେଶୀ, କିନ୍ତୁ ଏଥିରେ ବିଜେପି ନେତା ବି ସାମିଲ, ବିଜେଡ଼ି ନେତା ବି ସାମିଲ। ମାଆଙ୍କ ପାଖରେ ସମସ୍ତେ ଆସିବେ, ସମସ୍ତଙ୍କୁ ଦ୍ୱାର ଖୋଲା, ମାଆଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା, ମାଆଙ୍କୁ ସମସ୍ତେ ଡାକିପାରିବେ, ସମସ୍ତେ ପୂଜା ଅର୍ଚ୍ଚନା ବସିପାରିବେ, ଜାତି ଧର୍ମ ଦଳବତ ନିର୍ବିଶେଷରେ ମାଆ ହେଉଛନ୍ତି ସମସ୍ତଙ୍କର। ବିଶ୍ୱ ଶାନ୍ତି ପାଇଁ ଏ ଯେଉଁ ଯଜ୍ଞ ହେଉଛି, ବିଶ୍ୱ ଶାନ୍ତି ପାଇଁ, ଗାଁର ଦେଶର ଶାନ୍ତି ପାଇଁ, ଗାଁର ଶାନ୍ତି ପାଇଁ, ଚାଷୀମାନଙ୍କର ବର୍ଷା ହେବ ତା ଫସଲ ପାଇଁ, ଏସବୁ ଲୋକ ଗରିବ ଲୋକଙ୍କର ଉପକାର ପାଇଁ ଏ ମାଆଙ୍କର ଏ ତ ମାନେ ଅଦ୍ଭୁତ ମାନେ ଆଶୀର୍ବାଦ। ତଥାପି ଆପଣ ସବୁବେଳେ କୁହନ୍ତି ସମସ୍ତେ ମାଟି ପାଇଁ ଏକ ହୁଅ, ତ ଆଜି ଯେତେବେଳେ ସବୁ ଦଳ ନେତା ଆପଣଙ୍କ ସହିତ ମିଶିକି ପୂଜା ଅର୍ଚ୍ଚନା ଗୋଟିଏ ଜାଗାରେ, ଆପଣ କେତେ ଖୁସି ଅନୁଭବ? ବହୁତ ବହୁତ ଖୁସି, ମୁଁ ଆନନ୍ଦିତ, ମୁଁ ବହୁତ ଖୁସି ବସିକିରି ଆନନ୍ଦିତ। ଏବେ ବି ଆହୁରି ହୋମ ହେବ, ମାନେ ଶେଷ ପର୍ଯ୍ୟାୟ ହୋମ ଅଛି। କିଏ କିଏ ଥିଲେ ଆପଣଙ୍କ ପାଖରେ? ଆମ ଏବେ ଈଶ୍ୱର ପାଣିଗ୍ରାହୀ ଜିଲ୍ଲା ସଭାପତି ବିଜୁ ଜନତା ଦଳର, ରାଜ୍ୟ ପ୍ରଭାର ରାଜ୍ୟର ହେଉଛି ବହୁତ ବଡ଼ ନେତା ହେଉଛନ୍ତି ବକ୍ସି ଭୃଗୁ ବକ୍ସି ପାତ୍ର, ଆମେ ସାଧାରଣ ଲୋକ, ମାଆଙ୍କର ଭକ୍ତ। ଏବେ ଆଗକୁ କ'ଣ କ'ଣ, ଆଉ କେତେ ମୁଣ୍ଡିଆ ମାରିବେନି, ଉପାସ ରହିବେ? ହଁ, ଉପାସ ଅଛି, ଉପାସ ଅଛି, ଯାହାକି ହୋମ ସରିଲେ ମାଆଙ୍କର ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ହେଲେ ତାପରେ ଯାଇକରି ଆମେ ପ୍ରସାଦ ସେବନ କରିବୁ। ନା, ଜୟପୁର ସହରର ପ୍ରତିଷ୍ଠିତ ଦେବୀ, ଏଠିକାର ଆମ ଗ୍ରାମ ଦେବୀ ଭଗବତୀଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି। ଏଥିରେ ସମସ୍ତ ସାଧାରଣ ଜନତା, ସାଧାରଣ ଲୋକ, ଗାଁର ସମସ୍ତ ଗ୍ରାମବାସୀ ଆମେ ସମସ୍ତେ ଆସିଛୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଏଥିରେ ଉଚ୍ଚା ନୀଚ ରାଜନୀତି ୟା ଭିତରେ କୌଣସି ଭେଦଭାବ ନାହିଁ। କେତେ ମୁଣ୍ଡିଆ ମାରିଲେ, କ'ଣ ପୂଜା କଲେ? କିଛି ନାହିଁ, ଖାଲି ପ୍ରାର୍ଥନା କରୁଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ମାଆଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କୁ ଆଶୀର୍ବାଦ। ମାଆଙ୍କୁ ଫୁଲ ମଧ୍ୟ ପକାଉଥିଲେ ସାଥିରେ ସମସ୍ତେ ଥିଲେ, କେମିତି ଲାଗିଲା? ପୂଜା ହେଉଥିଲା, ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ଏବେ ହୋମ ହେବ। ଭାଲୁ ମାନେ ସାଥିରେ ଏବଂ ବିଜେଡ଼ି ବି ସାଥିରେ, ବିଜେପି ବି ସାଥିରେ, ଏଥର ରାଜନୀତି ପୁରେଇଲେ ମନ୍ଦିର ମନ୍ଦିର କେମିତି ଲାଗିଲା? ମନ୍ଦିରର ସାତ୍ୱିକ ବ୍ୟବସ୍ଥା, ମାଆଙ୍କର ସାତ୍ୱିକ ବ୍ୟବସ୍ଥା ନଷ୍ଟ ହୋଇଯିବ ଯଦି ରାଜନୀତି ପଶିଯାଏ। ଆପଣଙ୍କ ଅନୁରୋଧ, ରାଜନୀତି ପଶାନ୍ତୁ ନାହିଁ। କୋରାପୁଟ ଜିଲ୍ଲାର ସର୍ବପୁରାତନ ସହର ଜୟପୁରରେ ମାଆ ଭଗବତୀଙ୍କର ମନ୍ଦିର ଯେଉଁ ନିର୍ମାଣ କରାହେଲା, ତା'ର ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି ଅତି ସୁନ୍ଦର ଭାବରେ। ଅଭିଭକ୍ତ କୋରାପୁଟ ଜିଲ୍ଲାର ବହୁ ଶ୍ରଦ୍ଧାଳୁ ଭକ୍ତ ଆଜି ଏଠାରେ ଉପସ୍ଥିତ ରହିଛନ୍ତି ଅତି ସୁନ୍ଦର ଭାବରେ। ପୂଜକମାନେ ମଧ୍ୟ ବାହାରୁ ଆସିଛନ୍ତି, ପୂଜାପାଠ ବି କରିବା ସହିତ ଅତି ସୁନ୍ଦର ଭାବରେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଆପଣ କ'ଣ କ'ଣ କଲେ? ମୁଁ ନିଶ୍ଚିତ ଭାବରେ ଅନୁଭବ କରୁଛି ଆଜି ଏ ଯେଉଁ ପୂର୍ଣ୍ଣାହୁତି, ମୋର ଗୋଟେ ଅଭିଜ୍ଞତା ରହିଲା, ମୋର ଜୀବନକାଳ ଭିତରେ ମୁଁ ଏଭଳି ପୂର୍ଣ୍ଣାହୁତି କେବେ ଦେଖିଲି। ଅତି ସୁନ୍ଦର ଭାବେ ମନ୍ଦିର କମିଟି କରିଛନ୍ତି, ତେଣୁ ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଭଳି ମାଆଙ୍କର ଯେଉଁ ଭବ୍ୟ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଏ ଅଞ୍ଚଳ, କୋରାପୁଟ ଜିଲ୍ଲା, ଅଭିଯୁକ୍ତ କୋରାପୁଟ ଜିଲ୍ଲାର ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ। ଆଉ କେଉଁଠି ନା କେଉଁଠି ରାଜନେତା ଯେକୌଣସି ଜାଗାରେ, ମନ୍ଦିର ହେଉ ବା ବାହାର ହେଉ, ଚର୍ଚ୍ଚା ଆସିବାର ସବୁ, ଆଜି ଗୋଟିଏ ଦିନରେ ଆପଣ ତିନି ଦଳର ନେତା ପୂଜା କରୁଛନ୍ତି, ସମସ୍ତଙ୍କୁ ଗୋଟିଏ ପାଖରେ କେମିତି କେତେ ଖୁସି ଲାଗିଲା? ଯେହେତୁ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି, ଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସମସ୍ତଙ୍କର ଆବଶ୍ୟକ, ସମସ୍ତେ ବି ଚାହାନ୍ତି ପୂର୍ଣ୍ଣାହୁତିରେ ରହିବା ପାଇଁ, ତେଣୁ ମୁଁ ବି ସୁଯୋଗ ପାଇଲି ମନ୍ଦିର କମିଟିର ସମସ୍ତ ସଦସ୍ୟମାନଙ୍କର ଅନୁରୋଧ କ୍ରମେ ମୁଁ ଆସିଲି ଏବଂ ମୁଁ ଚାହୁଁଥିଲି ମାଆଙ୍କର ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୋର ସୌଭାଗ୍ୟ ମୁଁ ଆସିପାରିଲି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ରାଜନୀତି ଭିତରେ ରାଜନୀତି ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ କରୁ ମାନେ ରାଜନୀତି କରୁ, ବର୍ତ୍ତମାନ ଏହି ସମୟରେ ଆମ ସମସ୍ତେ ମିଳିମିଶି ଅଞ୍ଚଳର ବିକାଶ ପାଇଁ ରହିବା ଉଚିତ ଏବଂ ମାଆଙ୍କର କାର୍ଯ୍ୟକ୍ରମ ଅଗତ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ମାଆ କାର୍ଯ୍ୟରେ ଆମେ ରହିବା ଉଚିତ। ଭଗବତୀଙ୍କର ପ୍ରାସାଦ ଅତି ଜରାଜୀର୍ଣ୍ଣରେ ଥିଲେ, ମୁଁ 12 ବର୍ଷ ତଳେ ଏ କମିଟି ମୋତେ ଡାକିଥିଲେ, ମୁଁ 12 ବର୍ଷ ତଳେ ଏ ପୀଠକୁ ଆସିଥିଲି, ଏ ମନ୍ଦିର ଜୀର୍ଣ୍ଣ ଅବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ ସେମାନଙ୍କୁ ଉପଦେଶ ଦେଇଥିଲି। ସେମାନେ ଏ ମନ୍ଦିରକୁ ଟିଣ ଘରେ ମାଆ ଥିଲେ, ତାକୁ ଜୀର୍ଣ୍ଣୋଦ୍ଧାର ବିଧାରଣ କରି ନୂତନ ପ୍ରାସାଦ ନିର୍ମାଣ ହେଲା।
ପୁନର୍ବାର ମୁଁ ଆସି ଏହି ପ୍ରତିଷ୍ଠାରେ ଯୋଗଦାନ କଲି। ବର୍ତ୍ତମାନ 4 ତାରିଖ ଠାରୁ ଆଜି 8 ତାରିଖ ପର୍ଯ୍ୟନ୍ତ 5 ଦିନ ଅନୁଷ୍ଠାନ। 4 ତାରିଖ ଦିନ ଅଙ୍କୁରାରୋପଣ କାର୍ଯ୍ୟ ହୋଇଥିଲା। 5 ତାରିଖ ଦିନ ଜଳଯାତ୍ରା ସହିତ ପ୍ରତିଷ୍ଠା ଆରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନି ସ୍ଥାପନ କରାଯାଇଥିଲା। 6 ତାରିଖ ଦିନ ଦେବତାଙ୍କୁ ଅଧିବାସ। 7 ତାରିଖ ଦିନ ଭଗବତୀଙ୍କର ମହାସ୍ନାନ ସହିତ ଜୀବନ୍ୟାସ। ଆଜି ପୂର୍ଣ୍ଣାହୁତି କାର୍ଯ୍ୟ ରହିଛି। ଏ ଅଞ୍ଚଳର ସବୁ ରାଜନୀତିଜ୍ଞ ଏବଂ ବହୁ ଭକ୍ତ ସମସ୍ତେ ପୀଠରେ ଯୋଗଦାନ କରିଛନ୍ତି। ଆଜି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଏ ଅଞ୍ଚଳର ବହୁ ଭକ୍ତମାନେ ଏବଂ ମାଆ ଭଉଣୀମାନେ ଯୋଗଦାନ କରିଛନ୍ତି, ପୂର୍ଣ୍ଣାହୁତି ଦର୍ଶନ କରିବେ ଏବଂ ମାଆଙ୍କର ପ୍ରସାଦ ସେବନ କରିବେ। ନାହିଁ, କେବଳ ସେମାନଙ୍କର ଅଞ୍ଚଳ, ସେ ମାଆଙ୍କର କେବଳ ଭକ୍ତିଭାବରେ ପୂଜା ଅର୍ଚ୍ଚନା, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଥିଲା। 3 ଦଳର ନେତାମାନେ ଏକତ୍ରିତ ଭାଇଚାରା ଭାବରେ ବସି ସେମାନେ ଅତି ଆନନ୍ଦର ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରୁଥିଲେ।